हेलो गाइस वेलकम टू माय न्यू ब्लॉग। आज आम मैंने जावा आम घर पर गोटे मेन डोर पर गोटे काठर कबाटे तैयारी हे से कबाटर गोटे बहुत ही सुंदर आम डिजाइन टे कर आशा करें जीव दारिंगबाड़ी ब्लॉक डाबुल महा गाँव टे अच्छे से डाबुल महा से छक से छक ही से कबाट डिजाइन हो कि खट डिजाइन विभिन्न प्रकार एमती सब डिजाइन अच्छी बोली शुणीचु आम देखिनु गलापर आपण मानक देखा जे से केमी कौन हो तो चलो जी डाबुल महा। बर्तमान आम कम आरंभ हो जाए देखिपे आप सरला तार ये तार 3D डोरटा पूरा 3D बहुत सुंदर आसती भी आसती तो बहुत ही भल लगे देखा जाए आगे कमी कौन आस देखिए। आपण मैंने देखिपे कम आमर के सरला देखो आहरी बहुत सारा कम बाकी अच्छे चाहती ये तो बस 2% 3% काम सब
এটা সরলে অটোমেটিক বন্ধ হব না ହେଲେ ଟେନସନ୍ ନାହିଁ ତାହେଲେ ନାଇଁ କିଛି ନାହିଁ ଲଗେଇ ଦେଇକି ଗଲେ ସେ ତାର ଯେତିକି କାମ ସରିବ ସରିବ କରେଣ୍ଟ ଗଲା ବୋଲି ନହେଲେ ମୋତେ କିଛି ଆବଶ୍ୟକ ନାହିଁ ଯେ ହଁ ହଁ ଏଇଟା ଗୋଟେ ବଢ଼ିଆ ଭଲ ସିଷ୍ଟମ୍ କିନ୍ତୁ ଆଉ ଏବେ ଆପଣମାନେ ଦେଖିପାରୁଥିବେ ଇଏ ହେଲା ସେ ମେସିନ୍ ଚଲେଇବାର କଣ୍ଟ୍ରୋଲଟା ଇଏ ହେଲା ସେ କଣ୍ଟ୍ରୋଲଟା ରିମୋଟଟା ଅଧା ଡିଜାଇନ୍ ସରିଯାଇଛି ଆଉ ଟିକେ ଅଛି ଆଉ ଗୋଟେ ପ୍ୟାନେଲର ଚାଲିଛି ଡିଜାଇନ୍ କାମ ଆପଣମାନେ ଦେଖିପାରୁଥିବେ ଏଇନା ଦେଖିବେ ତ ଡିଜାଇନ୍ କାମଟା କେମିତି ଚାଲିଛି ଦେଖିଦିଅନ୍ତୁ ଆଉ ଗୋଟେ ପ୍ୟାନେଲର ଆପଣମାନେ ଦେଖିପାରୁଥିବେ ଆମ କାମ ସରିବା ଅବସ୍ଥା ବର୍ତ୍ତମାନ ଦେଖିପାରୁଥିବେ ସରିବଣି ଆଉ କିଛି ଅଛି ଆଉ ଅଳ୍ପ ସମୟରେ ଅଛି ଆପଣମାନେ ଡିଜାଇନଟା ଆଉ ଥରେ ଦେଖିଦିଅନ୍ତୁ ଗୋଟେ ଥର କେମିତି ଲାଗୁଛି ଡିଜାଇନଟା ଦେଖିଦିଅନ୍ତୁ କେମିତି ଲାଗୁଛି ଦେଖିଦିଅନ୍ତୁ डिजाइन सरलानी आउ टिके अच्छी देखो आउ अल्प टिके अच्छी सेतिकी हेल्ले आम कम सरीज आम फाइनाल डिजाइनटा फाइनाली आमर कबाटा रेडी होदी क्या भी युवा भल लगुच ये डिजाइनटा भल लगुच कि आपण मैंने चाहिए आप निजे कस्टमाइज भी करेंगे आपण इच्छा आप कस्टमाइज करेंगे आप जमी चाहते से भाया भाई ये डिजाइन करदे बहुत ही सुंदर कबाट बनाऊँ भाई ये भाई मत देखिए खुशी लगे फिनिशिंग पूरा अलग लगे फिनिशिंग पूरा देख ये गोटे गोटे पूरा अलग सीरीयस लगुच देख फिनिशिंग आर आपण मैंने देखिए आर जो एज गुड़ाक अलग प्रकार शार्पनेस अलग प्रकार यहाँ देखिए ये गुड़ाक देखिपारे
ଏଇଗୁଡ଼ାକ ପୁରା ସାର୍ପନେସ୍ ଦେଖିଲେ ଅଲଗା ପ୍ରକାର ସାର୍ପନେସ୍। କାମ ବର୍ତ୍ତମାନ ଚାଲିଛି, ଆଉ କିଛି ସମୟର କଥା, ଆଉ କିଛି ସମୟ ପରେ ଏହି କାମ ଆମର ସରିଯିବ। ତାକୁ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଯାଇ ଦେଖିଥାନ୍ତୁ। ଆମର କାମଟା ଜାରି ରହିଛି, ଯାଇ ସରିନି, ବହୁତ କାମ ବାକି ଥିଲା। ପାଖାପାଖି 90% କାମ ଏଇନା ସରିଯାଇଛି। ଆପଣମାନେ ଦେଖିପାରନ୍ତି ଏଠି ଏମିତି ରୁମାଲ ବାନ୍ଧିକି ରହିଲେ ଆପଣମାନେ ଏଠି ରହିପାରିବେନି, ମାନେ ଏତେ ଏଇଠି ମାନେ ଡଷ୍ଟ ହୁଏ ନା, ଆପଣମାନେ ଏଇ ଡଷ୍ଟରେ ରହିପାରିବେନି। ଗୋଟେ ଥର ଦେଖିଦିଅନ୍ତୁ କେତେ କାମ ସରିଲା, ଗୋଟେ ଥର ଦେଖିଦିଅନ୍ତୁ। ସେ ଦେଖନ୍ତୁ କାମ ପୁରା ମାନେ A1 ପୁରା କାମ, ପୁରା କାମରେ ମାନେ ଆପଣ ଜମା ବି ବାହୁନି ପାରିବେନି। ଦେଖନ୍ତୁ ଏଇଭଳିଆ କାମ, ଫିନିସିଂ ପୁରା A1 ଲେଭେଲ୍ର ପୁରା। ଆଉ ଟିକିଏ ରହିଲା, ଆଉ ବାସ୍ ଟିକିଏ ରହିଲା, ଏଇ ଟିକକ ରହିଲା ଡିଜାଇନ୍ ପାଇଁ। ଆଉ ଅଳ୍ପ ସମୟ ଭିତରେ ସରିଯିବ ବୋଲି ଆଶା। ଯଥା ଶୀଘ୍ର ସରିଲେ ଆମେ ନେଇକି ଏଟାକୁ ସେଟ୍ କରିବା। ଆମେ ନେଇକି ଆସିଥିଲୁ ଗୋଟେ ପ୍ଲେନ୍ ପଟାଟେ, କିନ୍ତୁ ଏବେ ପୁରା ଅଲଗା ପ୍ରକାର ପୁରା ଡିଜାଇନ୍ ହେଇକି ସିରିୟସ୍ ଲାଗୁଛି ପୁରା। এই ডিজাଇନଟା ଦେଖନ୍ତୁ, ଏଇ ଡିଜାଇନଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଗୁଡ଼ାକ ଆପଣମାନେ ଦେଖୁଥିବେ ନା, ବହୁତ ସାର୍ପ, ଅଲଗା ପ୍ରକାର ଲାଗୁଛି ପୁରା ଏଇ ଡିଜାଇନଟା। ଗୋଟେ ଥର ଦେଖିଦିଅନ୍ତୁ ଆପଣମାନେ। ଭାଇ ଯାହାକୁ ବି ଧର ଏଇସବୁ କାଠରେ ତିଆରି ଜିନିଷ ଦରକାର, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ତା ସହିତ ମୁଁ ବି ଆପଣମାନଙ୍କୁ ଏଇ ନମ୍ବର, ଭାଇଙ୍କ ନମ୍ବରଟା ଦେଇଦେବି। ତ ଆପଣମାନେ ଏଇ ଜାଗାକୁ ଆସିକି ଏମିତି ସବୁ କାଠରେ ତିଆରି ସୁନ୍ଦର ସୁନ୍ଦର କବାଟ, ଝରକା, ଖଟ ବହୁତ ହି କମ୍ ପ୍ରାଇସ୍ରେ ଆପଣମାନେ ଏଠି ପାଇପାରିବେ। ବହୁତ ହି ସୁନ୍ଦର ଭାବରେ କରୁଛନ୍ତି, ଆଉ ଠିକ୍ ଠାକ୍ ରେଟ୍ ବି ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଠିକାର କାମ ଭାଇ A1 ପୁରା ଫିନିସିଂ ଅଲଗା ପ୍ରକାର କାମ ହେଉଛି। ମାନେ ଛୋଟ ଛୋଟ ଜିନିଷ ଗୁଡ଼ାକ ବି ମାନେ ସେ ଛାଡ଼ୁନି। ଦେଖନ୍ତୁ ଏଇ ଛୋଟ ଛୋଟ ଯେ ଦେଖନ୍ତୁ, ତାର ଏଇ ଛୋଟ ଛୋଟ ଗୁଡ଼ାକ ପୁରା ଡିଜାଇନଟା ଗୋଟେ ଥର ଦେଖିଦିଅନ୍ତୁ। ଇଏ ହେଲା ତାର ବଟମ୍ ପାର୍ଟଟା, ଇଏ ପ୍ୟାନେଲଟା ହେଲା ବଟମ୍ ପ୍ୟାନେଲଟା, ଇଏ ହେଲା ତାର ଟପ୍ ପ୍ୟାନେଲଟା। ଦେଖନ୍ତୁ ଟପ୍ ପ୍ୟାନେଲ କାମ ବର୍ତ୍ତମାନ ଚାଲିଛି, ଆଉ ଟିକିଏ ଅଛି। ବଟମ୍ ପ୍ୟାନେଲଟା ଆପଣଙ୍କୁ କେମିତି ଲାଗୁଛି ଦେଖିକି କୁହନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଏଠିକାର କ୍ରାଫ୍ଟ।
ବର୍ତ୍ତମାନ ଆମର କବାଟର ଡିଜାଇନ୍ କାମ ସରିଯାଇଛି। ଦୁଇଟା ଯାକ ପ୍ୟାନେଲ୍ର ବହୁତ ହି ସୁନ୍ଦର ହେଇଛି। ଯଦି ଆପଣମାନଙ୍କୁ ଏ ଡିଜାଇନ୍ଟା ଭଲ ଲାଗୁଛି ଆପଣମାନେ ବି ଆସନ୍ତୁ, ଏମିତି କବାଟ ଡିଜାଇନ୍ କରିପାରିବେ। ନହେଲେ ଖଟ ଚାହିଁବେ, ଆପଣ ଯାହା ଚାହୁଁଛନ୍ତି ଆପଣ କାଠରେ ସେ ଏଠି କରିପାରିବେ। ସବୁ ସୁବିଧା ଉପଲବ୍ଧ ଫିରୋଜ ଭାଇଙ୍କ ଦୋକାନରେ। ଆପଣମାନେ ଆସନ୍ତୁ।